ଆମେ ବର୍ତ୍ତମାନ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଲକ୍ଷ୍ମୀ ବଜାର ମେଢ଼ ପାଖରେ ଅଛୁ ଏବଂ ଦୀର୍ଘ 10 ଦିନର ପୂଜା ପରେ ଆଜି ହେଉଛି ମାଙ୍କର ଭସାଣି ଯାତ୍ରା। କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି ପୁରା ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ କଣ୍ଢେଇ ନାଚ ଚାଲିଛି, କାହିଁକି ନା ଯେହେତୁ ଢେଙ୍କାନାଳ ପ୍ରସିଦ୍ଧ ଦଶହରା ବେଶ ଧୁମଧାମ ଏବଂ ଆଡ଼ମ୍ବରର ସହ ପୂଜା ହେଉଛି ଏବଂ ନିଜର ସାଉଣ୍ଡ ସୁରର ତାଳେ ତାଳେ ସମସ୍ତେ ଛୋଟରୁ ବୁଢ଼ା ସମସ୍ତେ ନାଚରେ ମସଗୁଲ। ପୁରା ଦୃଶ୍ୟ ଆପଣ ସେଠି ଦେଖିପାରୁଥିଲେ କିଭଳି ଭାବରେ କଣ୍ଢେଇ ନାଚ ଚାଲିଛି ଏବଂ ଆଗରେ ଘୋଡ଼ା ନାଚ ମଧ୍ୟ ଚାଲିଥିଲା। ସମସ୍ତଙ୍କ ମନରେ ଖୁସି, ସମସ୍ତଙ୍କ ମନରେ ଉତ୍ସାହ ଏବଂ ସେ ଉତ୍ସାହ ଆଉ ଖୁସି ମଧ୍ୟରେ କୋଉଠି ନା କୋଉଠି ମନରେ ଗୋଟେ ଦୁଃଖ ରହିଯାଇଛି, କାହିଁକି ନା ଧରାଧାମରୁ ବିଦାୟ ନେବେ ମା ଗଜଲକ୍ଷ୍ମୀ। କିଛି ଛୋଟ ଛୋଟ ଛୁଆ ମୋ ପାଖେ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। କେତେ ଖୁସି ଭସାଣିରେ ନାଚୁ, ବହୁତ ଖୁସି, ଆମେ ସବୁବେଳେ ଆସୁ ଏଠିକି, ଆଉ ଆମକୁ ଏଇଟା ଭଲ ବହୁତ ଭଲ ଲାଗୁଛି। ଆମ ଲକ୍ଷ୍ମୀ ବଜାରର 75 ବର୍ଷ ପୁରା ହେଇଛି ଆଉ ଆମେ ବହୁତ ଖୁସି, ଆମେ ଏଠି ନାଚୁଛୁ। ମୋ ସାଙ୍ଗ ମୋ ବାପା ମୁଁ ପୁରା ଦେଖୁଥିଲେ ଛୋଟ ଛୁଆଙ୍କ ମନରେ ମଧ୍ୟ ବେଶ ଖୁସି, କାହିଁକି ନା 2 ବର୍ଷର କୋଭିଡ କଟକଣା ପରେ ଆଜି ସମସ୍ତଙ୍କ ମନରେ ଖୁସି, ସମସ୍ତଙ୍କ ମନରେ ଉତ୍ସାହ, କାହିଁକି ନା 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ଏବଂ ବେଶ ଧୁମଧାମର ସହ ମାଙ୍କର ଭସାଣି ଉତ୍ସବ ମଧ୍ୟ ପାଳନ ହେଉଛି। ପୁରା ଦୃଶ୍ୟ ଦେଖିପାରୁଥିବେ ସେପଟେ ସମ୍ବଲପୁରରୁ ମଧ୍ୟ ଟିମ୍ ଅଣାଯାଇଛି, ସମ୍ବଲପୁରୀ ନୃତ୍ୟ ମଧ୍ୟ ପରିବେଷଣ କରାଯାଉଛି, ସମସ୍ତଙ୍କର ଆକର୍ଷଣର କେନ୍ଦ୍ର ବି ପାଲଟିଛି ସମ୍ବଲପୁରୀ ନୃତ୍ୟ। ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ ସମ୍ବଲପୁରୀ ବାଜା, ସମ୍ବଲପୁରୀ ଚାଙ୍ଗୁ ବାଜା, ସମ୍ବଲପୁରୀ ଗୀତର ତାଳେ ତାଳେ ପୁରା ନୃତ୍ୟ କରୁଛନ୍ତି। ପୁରା ଦୃଶ୍ୟ ଦେଖାଉଛନ୍ତି ଆପଣଙ୍କୁ କ୍ୟାମେରା ପର୍ସନ ଶୁଭମ। ଏବଂ ଯେହେତୁ ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ବେଶ ଧୁମଧାମର ସହ ଆଜି ଭସାଣି ଉତ୍ସବ ମଧ୍ୟ ହେଉଛି, ପୁରା ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ସେପଟେ ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି ସମ୍ବଲପୁରୀ ଟିମ୍, ସମ୍ବଲପୁରରୁ ଆସିଛନ୍ତି ଏବଂ ନୃତ୍ୟ ପରିବେଷଣ କରୁଛନ୍ତି। ପୁରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ପୁରା ମନ ମହିଳା ଭଳି ଦୃଶ୍ୟ, ଏପଟେ ମଧ୍ୟ ଆପଣ ପୁରା ଦୃଶ୍ୟ ଦେଖିପାରୁଥିବେ କ୍ୟାମେରା ପର୍ସନଙ୍କ ଅନୁରୋଧ କରି ପୁରା ଦୃଶ୍ୟ ଦେଖିବେ। ରାଧା କୃଷ୍ଣ ମଧ୍ୟ ନାଚରେ ମସଗୁଲ, କଦମ୍ବ ମୂଳ ଏବଂ ତା ସହ ଦୋଳି ଏବଂ ତା ସହ ରାଧା କୃଷ୍ଣ ପୁରା ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ରାଧା ମୁହଁ ବୁଲେଇଛନ୍ତି ଏବଂ କୃଷ୍ଣ ତାଙ୍କୁ ମନାଉଛନ୍ତି, ପୁରା ମନ ମହିନେଲା ଭଳି ଦୃଶ୍ୟ ପୁରା ଦେଖିପାରୁଛନ୍ତି ଆପଣ ଦୃଶ୍ୟ। ଏଥିଲା ଲକ୍ଷ୍ମୀ ବଜାର ଦୃଶ୍ୟ, ଆପଣ ପୁରା ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଆମ ସହ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିଜ୍ଞା ନେବା। ମ୍ୟାମ୍ ଆଜି ଲକ୍ଷ୍ମୀ ପୂଜାର ଶେଷ ଦିନ ତ ଭସାଣି, କେତେ ଖୁସି ମନରେ, କେତେ ଦୁଃଖ? ବହୁତ ଖୁସି, ବହୁତ ଦୁଃଖ ଲାଗୁଛି। 3 ବର୍ଷ ପରେ କରୋନା ଯେଉଁ ଆସିଥିଲା, ଆମେ ଏଇ ଜିନିଷଟାକୁ ବହୁତ ମିସ୍ କରୁଥିଲୁ, ଆଜି ଦେଖିକିରି ବହୁତ ଖୁସି ଲାଗୁଛି। ମା ଆଜି ଚାଲି ଯାଉଛନ୍ତି, ବହୁତ ଦୁଃଖ ଲାଗୁଛି। ଦେଖୁଥିଲେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ସମସ୍ତଙ୍କ ମନରେ ଯେତିକି ଖୁସି, ଯେତିକି ଉତ୍ସାହ, ସେତିକି ଦୁଃଖ ମଧ୍ୟ ରହିଛି, କାହିଁକି ନା ଆଜି ଧରାଧାମରୁ ବିଦାୟ ନେଉଛନ୍ତି ମା ଧନଦାତ୍ରୀ ମହାଲକ୍ଷ୍ମୀ। ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁମନଙ୍କ ସହ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।